ଅଶାନ୍ତ ରାଜଧାନୀ ଉପରମୁହାଁ ଅପରାଧୀ ଶୁଭୁଛି ବନ୍ଧୁକର ଗର୍ଜନ, ଫୁଟୁଛି ବୋମା। କେତେବେଳେ ଭାଇଗିରି ପାଇଁ ରେଷ୍ଟୁରାଣ୍ଟରେ ତୁମୂଳ କାଣ୍ଡ, ତ ପୁଣି କେତେବେଳେ ବନ୍ଧୁକ ଧରି ରାସ୍ତା ଉପରେ ଗୁଣ୍ଡାଗିରି। ଅସୁରକ୍ଷିତ ରାଜଧାନୀର ଅଭାବନୀୟ ଦୃଶ୍ୟ। ଲକ୍ଷ୍ମୀସାଗର ଥାନା ଝାରପଡ଼ା ଗାଁର ଦୋଳମଣ୍ଡପ ସାହିର ଦୃଶ୍ୟ ଦେଖନ୍ତୁ। ସାମାନ୍ୟ ଘର ତିଆରିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଓ ପରେ ହାତରେ ବନ୍ଧୁକ ଧରି ଖୋଲାଖୋଲି ବୁଲୁଛନ୍ତି ଅପରାଧୀ। ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ ଅଭିଯୁକ୍ତ ରମେଶ ବେହେରା ଓରଫ ବାବାଜୀକୁ ଗିରଫ କରାଯାଇଛି। ତା ନିକଟରୁ ଏକ ପିସ୍ତଲ ଓ ପାଞ୍ଚଟି ଗୁଳି ଜବତ କରାଯାଇଛି। ଜବତ ବନ୍ଧୁକକୁ ବାଲିଷ୍ଟିକ୍ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି କହିଛନ୍ତି ଡିସିପି। ତାଙ୍କର ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିଛି ରମେଶ ବେହେରା ଇଏ ବନ୍ଧୁକ ଦେଢ଼ ବର୍ଷ ପାଖାପାଖି ହେଇଥିବ ସେ ତାଙ୍କ ଘରେ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ସେ ଖୋର୍ଦ୍ଧା ଦିନେ ଯାଇଥିଲେ, ସେହି ଖୋର୍ଦ୍ଧାରୁ ଜଣେ ବ୍ୟକ୍ତିଠୁ ଏ ବନ୍ଧୁକକୁ କିଣିକି ଆଣିଛନ୍ତି। ସେ ବ୍ୟକ୍ତିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାକୁ ପ୍ରୟାସ ଚେଷ୍ଟା କରୁଛୁ। ପୁରା ଜେଜେଙ୍କ ଦେହରେ ବନ୍ଧୁକଟି ରଖାଯାଇ ପୁରା ଧମକ ଦିଆହେଉଛି ଯେ ଗୁଳିଟା ଫୁଟାଇ ଦେବା ପାଇଁ। ଆମେ ତ ଭୟ ଭିତରେ ଆମେ ଗେଟ୍ ବାହାରକୁ ବି ଆମେ ବାହାରିନୁ, ଜେଜେ ବାହାରେ ଥିଲେ। ଏହାପରେ ମୁଁ ପିସିଆର୍କୁ ସାଥିସାଥି ଭିଡ଼ିଓଟା କରିସାରିବା ପରେ ପିସିଆର୍କୁ ଫୋନ୍ କରିଥିଲି। ପିସିଆର୍ ଆସିବା ପରେ ସେ ଲୁଚି ଯାଇଥିଲେ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଇନ୍ଫୋସିଟି ଥାନା ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟରେ ବସିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ତୁମ୍ବଳ କାଣ୍ଡ। ଏ ହେଉଛି ଗଣ୍ଡଗୋଳ ବେଳର ସିସିଟିଭି ଦୃଶ୍ୟ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଛି। ଠିକ୍ ସେହିଭଳି ଗତକାଲି ରାତିରେ ନୟାପଲ୍ଲି ଥାନା ଅନ୍ତର୍ଗତ କେଶରୀ ଏନକ୍ଲେଭ୍ ଆପାର୍ଟମେଣ୍ଟରେ ହୋଇଛି ବୋମା ମାଡ଼। ଅନ୍ୟପଟେ ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସିମେଇ ଗାଡ଼ିଆରେ ଗଣେଶ ପୂଜା ମେଲୋଡି ବେଳେ ଘଟିଥିବା ଗଣ୍ଡଗୋଳ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଠିକ୍ ସମାନ ଢଙ୍ଗରେ ପୁଲିସର ନିୟମକୁ ବେଖାତିର କରି ଡିଜେ ବାଜୁଥିବା ବେଳେ ଗୋଟିଏ ଗାଡ଼ି ଜବତ କରିଛି ବାରିଅନ୍ତା ଥାନା ପୁଲିସ। ଯେତେ ବି କେସ୍ ଘଟଣା ହେଇଛି ଆମେ ଜଲ୍ଦି ଜଲ୍ଦି କେମିତି ଦୁର୍ବୃତ୍ତମାନଙ୍କୁ ଧରିପାରିବୁ ତା ଉପରେ କାମ କରାଯାଉଛି। ସ୍ପେଶାଲ ଟିମ୍ ସମୟରେ ଅଛନ୍ତି, POPD ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଲାଗିଛନ୍ତି। ଅର୍ ଆମେ ଏନ୍ସ୍ୟୋର୍ କରିବୁ କି ଆମର ଯେତେ ପୂଜା ସିଜନ୍ ଯେଉଁ ଆଗକୁ ଆସୁଛି ଅର୍ ଚାଲିଛି ସେଇଟା ପିସ୍ଫୁଲି ରହିବ, ଲୋକଙ୍କୁ କୌଣସି ଅସୁବିଧା ହେବନି। ପୂଜା ବେଳେ ଦାଦାବଟି ମାଗିବାରେ ରୋକ ଲଗାଯାଇଛି। ମୋଷ୍ଟ ୱାଣ୍ଟେଡ୍ଙ୍କ ତାଲିକା ପ୍ରସ୍ତୁତ ସରିଛି। ଏହାପରେ ବି କେହି ଆଇନକୁ ହାତକୁ ନେଲେ 7077799111 ନମ୍ବରରେ କଲ୍ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର DCP। ତେବେ ପ୍ରଶ୍ନ ଉଠୁଛି, ପାର୍ବଣ ପୂର୍ବରୁ କାହିଁକି ଅଶାନ୍ତ ରାଜଧାନୀ? ଅପରାଧୀ ସକ୍ରିୟ ହୋଇଥିବା ବେଳେ କମିଶନରେଟ୍ ପୁଲିସ କରୁଛି କଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।